마모. 뭘 거야 이게? 마모 누워. 담보 뭐 비트 이렇게 보라고 뛰에 버리자. 담보 전에 폴리스 오피셔. 아무 전에 아르보켓. 담보 이쪽 개수 인베스티게이션 거리 앞에 자우죠. 세이 개수 어리바고 자우두바 무 아르보켓. 소트로노 파트로 MLLB. 마무 누워 무. 무 아르보켓 아르보켓. 에스라본 조마카디리 조마카디리 아리 무토 푸트리코타에 두저디 모아구루 머리지부 모모레니아다 보기에 모코케이레 간다다 보기에 두보라 모푸어 두모푸어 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 모마 하투르도 손가 가리네이죠 모타르도 신드로 뽀치네이죠 조디 바루죠 호토바가 쏘미다고 뭔지 이러고 말이 되어난다고 말이 되어난다고 슬어볼 내 말은 못하고 말은데 내 말은 못하고 말은데 내 말은 못하고 말은데 라티사라 라티사라 아빠는 다나스타 못해 고루가이 머리 많이 잘했는데 뭐 소위 말은 내 말은 뭐 소위 말은 박준재한테 못해 엔카운터 걸어뛰었도 폴리스 파일에 내기뛰었도 다나로 배란으로 와 왔다네 Police encounter is someone of the Astral or two. Without touching her, I'm sorry, madam. आउ सफेद दबा दरकार ने निज आखि रे तुम देखुची तो गमदे तांगु पिटी पिटी लौ रण करि देलु मां मत विश्वास कर मु से लुगड को मारिनी कोन के बि देखला मु किछि जानिनि बाबू से बिसर किछि जानिनि मु सत कोची ई मन मते मारि दे मां आ जदी बंची रहे ताले आई मते केबे छाडिबनी निश्चय मते फसी गुटर रे चले तब फसी गुटर रे जीवनर पुनितरे अपन से तो देखाबो कि मु जानिनि मां ଆପଣ ମୋତେ ଆଶୀର୍ବାଦ କରନ୍ତୁ ପୁଣି ଥରେ ଯଦି ମୁଁ ମଣିଷ ଜନ୍ମ ପାଏ ତାହେଲେ ଆପଣଙ୍କ ଜ୍ୱାଇଁ ହେଇ ନୁହଁ ଆପଣଙ୍କ ପୁଅ ହେଇ ଜନ୍ମ ହୁଏ ହଁ ଶ୍ରାବଣ ମୁଁ ବି ଠାକୁରଙ୍କୁ ଡାକିବି ହାର ଜନ୍ମକୁ ମୁଁ ଯଦି ମଣିଷ ଜନ୍ମ ପାଏ ତାହେଲେ ମୋର ଯେମିତି ଠିକ ତମରି ଭଳି ପୁଅଟିଏ ହୁଏ ତମରି ଭଳି ମମି ମମି ଯେ ନିଜ ହାତରେ ନିଜ ଶଙ୍ଖା ସିଦ୍ଧରେ ଓହ୍ଲାଇ ଦିଏ କ୍ଷମତାର ଅହଙ୍କାର ଅନ୍ଧୁଣେ ନିଜ ସ୍ୱାମୀକୁ ଫାଶୀ ଖୁଣ୍ଟକୁ ଘୋଷାଡ଼ି ନେବା ପାଇଁ ପଛେଇ ଯାଏ ନାହିଁ ସେହିଭଳି ଝିଅ ମୋର ମମିଟାକୁ ଶୁଣିବା ଅପେକ୍ଷା ମୂଳରୁ ମା ନବା ବହୁତ ଭଲ ତମେ ଜମା ବ୍ୟସ୍ତ ହୁଅନା ଶ୍ରବଣ ଏ ଦୁନିଆରେ ମଣିଷ ଗୁଡ଼ାକ ସିନା ଅନ୍ଧମୁଖ ବଧିର ହେଇଯାଇଛନ୍ତି ହେଲେ ଉପରବାଲା ସବୁ ଦେଖୁଛନ୍ତି ସବୁ ଜାଣୁଛନ୍ତି ସବୁ ବି ଶୁଣୁଛନ୍ତି ସମୟ ଆସିବ ସବୁ କଥାର ଜବାବ ସିଏ ଦେବେ ସିଏ ମୋ ପାଇଁ ମା ନିଶ୍ଚୟ ତୁମ ଉପରେ ବିରକ୍ତ ହଉଥିଲେ ନା ହେଲେ ହେଲେ ବିଶ୍ୱାସ କର ତୁମ ଉପରେ ମୋର ରାଗ କି ଅଭିମାନ କିଛି ବି ନାହିଁ ବରଂ ତୁମେ ତୁମ କର୍ତ୍ତବ୍ୟ କରୁଛ ଦେଖି ମୁଁ ନିଜକୁ ନିଜ ବହୁତ ଗର୍ବ ଅନୁଭବ କରୁଛି ଗର୍ବ ଅନୁଭବ କରୁଛି ନିଜେ ଜଳେ ହେଲେ ଅନ୍ୟକୁ ଆଲୋକ ଦିଏ
또 뭐 깨미디 무제비 쓰러벌 이제 가지 니제 깨미디 저러지 뭐 아키 삼나래 뭐 타나 스탑만에 또뭐 모르 고타 아대 거리 바빠이 또뭐 오빠 30 그릇 자르스 거루 틀어버려 뭐 아키 번 거리 바고 바태우지 세상에 파니토 바이바이 또미제 또뭐 아쿠로 짓가라 거루죠 ସେମାନେ ତମକୁ ପାଣି ଟୋପାଇ ବି ଦଉନାହାନ୍ତି ସେତେବେଳେ ମୋ ଛାତିଟା ଫାଟିଯାଏ ଶ୍ରବଣ ହେଲେ ମୁଁ ନା ସାର୍ ମୋ ମମି ତମେ ତମ ବନ୍ଧୁ ତମେ ସମସ୍ତେ ସମସ୍ତେ ମୋତେ ଭୁଲ ବୁଝୁଛ ସମସ୍ତେ ଭାବୁଛ ମୁଁ ଗୋଟେ ଅହଙ୍କାରୀ ହେଲେ କାହିଁକି କାହିଁକି ମୁଁ ତମକୁ ମୋ ଠାରୁ ଦୂରେଇ ଦେଲି କ'ଣ ପାଇଁ କଥା ମୁଁ କାହାରି କହିବିନି କାହାରି କହିବିନି ସେ କଥା ଏଇଟା କୁରେ ତମେ ମୋର ସବୁ ତ କହି ଶୁଣେଇଛ ହେଲେ ମୋ ଶ୍ରବଣକୁ ତମେ ବଞ୍ଚେଇ ଦିଅ ପ୍ରଭୁ ତାହେଲେ ମୋ ସାଧନା କେବେ ବି ସଫଳ ହେବନି ତମେ ତ ସବୁ ଦେଖୁଛ ସବୁ ଜାଣୁଛ ସବୁ ଶୁଣୁଛ ତମେ ଏ ମଣିଷମାନଙ୍କ ଭଳି ଅନ୍ଧମୁଖ ବଧିର ହେଇଯାଅନି ପ୍ରଭୁ ଅନ୍ଧମୁଖ ବଧିର ହେଇଯାଅ ଅନ୍ଧ ମୁକ ବଧିର ଅନ୍ଧ ମୁକ ବଧିର ଅନ୍ଧ ମୁକ ବଧିର ମଣିଷ ଜୀବନଟା ଗୋଟେ ଧଳା କାନଭାସ ଭାଗ୍ୟର ତୁଳେ ଧରି କେଉଁ ଅଦୃଷ୍ଟ ଚିତ୍ରକର କାହା ଜୀବନରେ କି ରଙ୍ଗ ବଳି ଦିଅନ୍ତି ସେ କଥା କେହି କହିପାରିବେନି ହେଲେ ମୋ ଜୀବନର ସବୁ ରଙ୍ଗ ଆଜି ଫିକା ପଡ଼ିଯାଇଛି ସାରା ଜୀବନ ଯାହାକୁ ଆଶ୍ରା କରି ବାଟ ଚାଲି ବୋଲି ଭାବିଥିଲେ ମୋର ସେ ସାଙ୍ଗଟା ଆଜି ଜେଲ୍ ଭିତରେ ଫାଶି ପାଇଁ ଦିନ ଗୁଣୁଛି ଆଉ ଅଗ୍ନିଙ୍କୁ ସାକ୍ଷୀ ରଖି ଯାହାକୁ ବାହା ହେଇଥିଲେ ସିଏ ବି ଶେଷରେ ମୋଠୁ ଦୂରେଇ ଗଲା ପର କରିଥିଲା ମୋତେ ସେ ଦୂରେଇ ଗଲା ମୋଠୁ ମୁଁ ପୁରା ଛନ୍ଦା ତମେ କଣ ମୋ କଣ୍ଠସ୍ୱର ଜାଣିପାରୁନ ମୋ ପାଉଁଜିର ଶବ୍ଦ ଶୁଣିପାରୁନ ତମ କଣ୍ଠସ୍ୱର ମୋତେ ଆଜି ଅଲଗା ଲାଗୁଛି ଛନ୍ଦା ତମ ପାଦର ପାଉଁଜି ଆଜି ଆଉ କାହା ପାଇଁ ଋଣୁ ଛୁଣୁ ହେଇ ଝଙ୍କାର ତୁଳୁଛି ଆଉ ମୋ ଦେହର ବାସ୍ନା ଅନ୍ୟ କୋଉ ପୁରୁଷ ଦେହର ବାସ୍ନା ସହିତ ମିଶି ଯାଉ ଆଖି ଥିଲେ ମଣିଷ ସନ୍ଦେହ ହୁଏ ଆଖି ନଥିଲେ ମଣିଷ ତାଠୁ ବେଶୀ ସନ୍ଦେହ ହୁଏ ତମେ ଚାକିରି କରିବା ନାଁରେ ଦିନ ଦିନ ସପ୍ତାହ ସପ୍ତାହ ଧରି ବାହାରେ କଟାଉଛ ତମର ଅନ୍ଧ ସ୍ୱାମୀ ଜଣଙ୍କ କଣ ଖାଉଛି କେମିତି ବଞ୍ଚୁଛି ସେ କଥା କେବେ ଚିନ୍ତା କରିଛ ଯାହା କରିଛି କେବଳ ତମ ମଙ୍ଗଳ ପାଇଁ କରିଛି ତମର କେମିତି ଆଖି ଅପରେସନ ହବ ସେଇଥିପାଇଁ ମୁଁ ଦିନ ରାତି ଏ କରି ତମ ପାଇଁ ମୁଁ ଟଙ୍କା ସଞ୍ଚୁଛି ସେ ଟଙ୍କାରେ ମୋ ଆଖି ଅପରେସନ ହବା ଅପେକ୍ଷା ବରଂ ସାରା ଜୀବନ ଅନ୍ଧ ହେଇ ରହିଯିବା ବହୁତ ଭଲ ତମେ ମୋତେ ଏମିତି କଥା କାହିଁକି କହୁଛ କାହିଁକି ନା ତମେ ମୋତେ ଧୋକା ଦେଇଛ ଛନ୍ଦା ଅନ୍ଧତ୍ୱର ସୁଯୋଗ ନେଇ ତମେ ଆଉ କାହାର ସାଥି ତମ ଛନ୍ଦା ତମକୁ କେବେ ବି ଧୋକା ଦେଇନି ସେ କେବେ ବି ତା ସ୍ତ୍ରୀତ୍ୱକୁ ହତ୍ୟା କରିନି ସେ କଳକିନି ନୁହ କମଲ ସେ କଳକିନି ନୁହ ଆରେ ମଧୁ ତମେ ଆସି ଏଠି ପୁଣି ମୋ ସାଙ୍ଗ ଘରେ ମଧୁ ଆରେ କମଲ ଇଏ ହଉଛି ମୋ ପ୍ରେମିକା ମଧୁମିତା ଯାହାକୁ ବାହା ବାହୁ ଗଲାବେଳେ ଆମେ ତିନି ସାଙ୍ଗ ଅନ୍ଧ ମୁକ ବଧିର ହେଇଯାଇଥିଲୁ ଏବେ କିନ୍ତୁ ସମୟ ବଦଳି ଯାଇଛି ଖୁବ୍ ଶୀଘ୍ର ମଧୁମିତା ସହିତ ମୋ ବାହାଘର ହବ ସତ୍ୟ ଆରେ କ'ଣ କହୁଛୁ ତ ଭାବିଛନ୍ତି ଟିକେ କହୁଛୁ ତ ଆରେ ସେ ତ ପ୍ରେମିକା ମଧୁ ନୁହଁ ସେ ହଉଛି ମୋ ସ୍ତ୍ରୀ ଛନ୍ଦା କ'ଣ ବନ୍ଧୁ ପତ୍ନୀ ବୋଲି ଥଟା କରୁଛି ଆରେ ସେ ତୋ ସ୍ତ୍ରୀ ନୁହଁ ମୋ ପ୍ରେମିକା ମଧୁମିତା ଏ ଛନ୍ଦା ମୋ ସାଙ୍ଗ କହୁଛୁ ତମେ ମୋ ସ୍ତ୍ରୀ ଛନ୍ଦା ନୁହଁ ତମେ ହଉଛ ତା ପ୍ରେମିକା ମଧୁ କମଲ ସତ କୁହ ସତ କୁହ କିଏ ତମେ ଆରେ କମଲ ତୁ ତମକୁ ତମକୁ ମୋ ନିୟମ ଛନ୍ଦା କହିଦିଅ ମଧୁ ସତ କଥା କହିଦିଅ ତମେ କମଲ ସ୍ତ୍ରୀ ନା ମୋ ପ୍ରେମିକା ମୋ ପ୍ରେମିକା ନା କମଲ ସ୍ତ୍ରୀ ତମକୁ ମୋ ନିୟମ
ମରିବାକୁ ଯାଉଥିବା ଲୋକଟାକୁ କେହି ଯଦି ପଚାରେ ତୁ ଫାଶୀରେ ଝୁଲିବୁ ନା ଶୁଳିରେ ଚଢ଼ିବୁ ସେ କି ଉତ୍ତର ଦେବ? ମୁଁ କିଛି କହିପାରିବିନି, କିଛି କହିପାରିବିନି। ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିଗଲି। ମୁଁ ଗରିବ ଅନ୍ଧଟିଏ ବୋଲି ତୁମେ ମୋତେ ଛାଡ଼ି ମୋ କୋଟିପତି ସାଙ୍ଗର ପ୍ରେମିକା ହେଇଯାଇଛ। କମଲ, ମୋ ଛନ୍ଦାର ତୁମେ ମଧୁ ହେଇଯାଇଛ। ଆରେ କମଲ, ତୁ ବାହାରେ ସାଙ୍ଗ ବା, ଏ ତାହେଲେ ତୋ ବନ୍ଧୁତ୍ୱର ପ୍ରତିଦାନ। ଶେଷରେ ତୁ ମୋ ସ୍ତ୍ରୀକି ତୋ ପ୍ରେମିକା ସଜେଇ ଦଉ। ଆରେ ମୁଁ ତ ଗରିବ ଅନ୍ଧଟିଏ, ସାରା ଜୀବନ ମୋ ବାଡ଼ିକୁ ଆଶ୍ରୟ କରି ବଞ୍ଚିଯିବି। ହେଲେ ତୁ ତୁ ପୁରା ହଉଛୁ ବଡ଼ ଲୋକ, ତୋର ସ୍ତ୍ରୀଟେ ନହେଲେ ତୁ ଚଳିବୁ କେମିତି କହିଲୁ? କମଲ, ନେଇଯା ରେ ସାଙ୍ଗ, ତୁ ମୋ ସ୍ତ୍ରୀକି ନେଇଯା। ଏ ଗରିବ ଅନ୍ଧ ଭିକାରୀଟା ତତେ ତା ସ୍ତ୍ରୀକି ଭିକ ଦେଇଦେଇ ଆଶୀର୍ବାଦ କରିଦେଇ ଯାଉଛି। ତୁମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ, ତୁମ ଦାମ୍ପତ୍ୟ ଜୀବନ ମଧୁମୟ। ପୁଣ୍ୟର ଦେଶରେ ତ ପାପର ସର।